କେଉଁଠିକି ଯାଉଛି ତ ମୁଁ ଆପଣମାନେ ସେଠି ଗଲା ପରେ ଦେଖେଇବି। ସବୁ କି କି ଯାଉଛନ୍ତି ସେଠି ଦେଖିବି, ଆପଣ ଜାଣିଥିବେ ଆମେ ୟାର ନେକ୍ସଟ ମାନେ ନେକ୍ସଟ ଟ୍ରିପ୍ରେ ମାନେ ଯିଏ ସବୁ ଯାଇଥିଲେ ଆମର ପୁରୀ ଆମେ ଯେଉଁ ଯାଇଥିଲୁ ସେଇଠି ମାନେ ସେଠିକି ଯେଉଁମାନେ ସବୁ ଯାଇଥିଲେ ସେଇ ସେଇମାନେ ସବୁ ଯିବେ। ଚାଲନ୍ତୁ ମୁଁ ଦେଖିବି, ଆଉ ଦୁଇଟା ନୂଆ କପଲ ଆଡ଼୍ ହୋଇଛନ୍ତି ସେଇଠି ଗଲେ ମୁଁ ଆପଣଙ୍କୁ ଦେଖୁ ସବୁ କି କି ଯାଉଛନ୍ତି। ଆପଣଙ୍କୁ କେମିତି ଲାଗୁଛି ଆଜି ଆସିକି? ତ ବହୁତ ଏକ୍ସାଇଟେଡ୍ ଥିଲି, ମୁଁ ଆଗରୁ ହିଁ ଥିଲି ଆସିବା ପାଇଁ। ଆରେ ନ୍ୟୁଜ୍ କେତେବେଳେ ଆନାଉନ୍ସ କରିବେ? ନ୍ୟୁଜ୍ ଟା ଏବେ ଆନାଉନ୍ସ ହବନି। ତ ଫାଇନାଲି ଆଫ୍ଟର ୱାଟର ପାର୍କ ଆମେ ପୁଣି ମିଶିଛେ ଏଇଟା ବୋଡ଼ି ବାରବାଟୀ ରେଷ୍ଟୁରାଣ୍ଟରେ। ତ ଆମର ଯେଉଁ ପ୍ଲାନ୍ ଥିଲା ମାନେ ଆଉ ଥରେ ଗେଟ୍ ଟୁଗେଦର କରିବାର, ତ ଫାଇନାଲି ଆମେ ମିଶିଛୁ ସମସ୍ତେ ଆଉ ନୂଆ ମେମ୍ବର ଦୁଇ ଜଣ ତମକୁ ଫେୟାରୱେଲ୍ ଦୁଇଟାଙ୍କ ଏକା ସାଙ୍ଗରେ ତମେ ଯିବ? ବହୁତ କିଛି ହଁ, ମୁଁ ଯାଉନି ଏପର୍ଯ୍ୟନ୍ତ ଭାବୁଛି ମୁଁ ଯାଉନି। ତ ନୂଆ ମେମ୍ବର ଦୁଇ ଜଣ ଆଡ଼୍ ହେଇଛନ୍ତି ଯେଉଁମାନେ କି ପୁରୀରେ ମିକ୍ସ କରିଦେଇଥିଲେ। ତ ଦେଖାଯାଉ, ଖାଇବା ତ ଆସିନି, ଦେଖାଯାଉ ଏବେ ସାଲାଡ଼ରେ ଷ୍ଟାର୍ଟ ହେଇଛି। ଇଓ ଆଜିର ଗେଟ୍ ଟୁଗେଦର ରେ ଥ୍ୟାଙ୍କସ୍ ଟୁ ବିକେ, ଆଉ ଆମେ ଏଇଭଳିଆ ପାର୍ଟି ଅର୍ଗାନାଇଜ୍ କରିଛନ୍ତି ସବୁବେଳେ। ତାଙ୍କର ଗୋଟେ ପଇସା କ୍ଲିଅର ହବ ବୋଲି ହଉଥିଲା, କ୍ଲିଅର ହେଇ ସବୁ ଜିନିଷ ଆଗ ଘଟିବ ନା କାଢ଼ିଦେବ ଏଇଟାରେ। ତମେ କଣ କୁହ? ନୂଆ ମେମ୍ବର ଭାଉଜ, ଏଇଟା ତମର ଫାର୍ଷ୍ଟ ଗେଟ୍ ଟୁଗେଦର କେମିତି ଲାଗୁଛି? ଇଏ ଆଣିଛନ୍ତି ବିଗ୍ ବଜାର ଏବେ ନେଇକି ଆଇଲେ ସମସ୍ତେ ଆସିବେ ବା ଲାଇନ ଟୁ ଲାଇନ। ତମେ କେତେ ଖୁସି? ମୋର ଆସିବାର ମେନ୍ ମୋଟିଭ ହେଲା ମୋ ଘଣ୍ଟା, ମୁଁ ଛାଡ଼ି ଦେଇକି ପ୍ରିୟଙ୍କା ପାଖରେ। ତମେ କେତେ ଖୁସି? ଇଏ ସେଇ ମଣିଷ ଯିଏ ମୋ ଜାଗା ପାଖରେ ମୋ ଘଣ୍ଟା ଥିଲା। ସ୍ୱାମୀଙ୍କୁ ଟିକେ ଯିବେ କି ନାହିଁ? ତମେ ବହୁତ ଦୁଃଖ ତାହେଲେ ଅଛ। ୱେଟ୍ ସମସ୍ତଙ୍କୁ ସର୍ଭ କରୁଛନ୍ତି। ଟିକେ ଫାଇନାଲି କହିଦେବେ ଭାଇ, କାହା ପାଇଁ ସକ୍ସେସ ହେଇଛି ତ କହିପାରିବିନି, ବଟ୍ ୱି ମେଡ୍ ଇଟ୍। ଆଚ୍ଛା, ସେ ମିଶିକି ବାଇଟ୍ ଦେବେ। ହଁ, ନ୍ୟୁଲି ୱେଡ୍ କପଲ୍ ବହୁତ ବଢ଼ିଆ।
ସ୍ପେଶାଲି ଭାଉଜଙ୍କ ସହିତ ଆସି କେମିତି ଲାଗିଲା ବାହାଘର ପରେ ହଉଛି କେମିତି ଲାଗିଲା ଆମେ ତମକୁ ଭିଡିଓ କଲ୍ କରି ବସେଇ ଦେବୁ ସେଠି ମାଟିରେ ସେମାନେ ବିଲ୍ ପେମେଣ୍ଟ ପାଇଁ ଆଉ ମୋ ସ୍ୱାମୀ ମାଗେଣା ଜିନିଷ କେବେ ଛାଡ଼ନ୍ତି ନାହିଁ ସେଠୁ ପାନ ମଧୁରୀ ଆଉ ଇଏକୁ ସେ ତିନି ଥର ଖାଇସାରିଲେଣି ଚାଲ ଟାଡ଼ା ମୁଁ କହିଲି ଖୋଲା